Allô, Sanam? Allô, Sapna? Allô, Tusi? Allô, Miyazaki? Devika? ତମେ ମାନେ କିଛି କହିବନି ଏ ଫୁଲ ଉଦ୍ୟାନରେ ତମେ ଯଦି ଆଜି କିଛି ନ କହିଲେ ସେଥିରେ କିଛି ବି ଭଲ ଲାଗିବନି ସଙ୍ଗତ ହ୍ୟାଲୋ ଏ ସାଙ୍ଗମାନେ ହ୍ୟାଲୋ ପିଲାମାନେ ମୋ ବାପୁ ହ୍ୟାଲୋ ଅଟା କଟେ ଆଲୁ କଟେ ଅଟା କଟେ ଏମାନଙ୍କୁ ଦେଖି କାହିଁକି ମାତେ ନା ଛୁଟି ବଟି ତମେ ତ ଜାଣିଛ ମୁଁ ଛୋଟ ବେଳରୁ ଯେହେତୁ ଭଲ ପାଇ ଆସିଥିଲି ସଙ୍ଗତ ମାନେ ଶିଖି ଜାଣିଛ ତାକୁ ନା ମୋ ଜୀବନରୁ ବହୁତ ଭଲ ପାଇଲା ସଙ୍ଗତ ଦେଖିଲ ଦେବିକା ହ୍ୟାଲୋ କହୁନ ହ୍ୟାଲୋ କହିଦେବ କିଲୋ କହିଦେବାଲୋ ତାହେଲେ ଶୁଣଲୋ तुम्हें तो सुनारी जमीदार कुमारी नीति तुम्हें कोटे परी तुम्हें तो सुनारी जमीदार